କାଲି ଆସିବେ ମୋଦି କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି ପୁଲିସ ଓ ପ୍ରଶାସନର ଜୋରଦାର ପ୍ରସ୍ତୁତି ପୋଷ୍ଟର ବ୍ୟାନରରେ ଛାଇଲା ମହାନଗରୀ ହଳଦୀ ଅରୁଆ ଚାଉଳ ଧରି 40,000 ନିମନ୍ତ୍ରଣ ପତ୍ର ବାଣ୍ଟିଲେ ବିଜେପି କର୍ମୀ ଉଣେଇଶହ 71 ଭଳି ସ୍ଥିତି କରିବାକୁ ପାକିସ୍ତାନର ଷଡ଼ଯନ୍ତ୍ର ସୀମାରେ ଆତଙ୍କ ଘର ଛାଡ଼ିଲେଣି 90 ଗାଁର 1 ଲକ୍ଷରୁ ଅଧିକ ଲୋକ ମୁକାବିଲା ପାଇଁ ଭାରତର ସିଲ୍ ପ୍ଲାନ୍ ନିର୍ମାଣ ହେବ 14,000 ବଙ୍କର ଆଉ ସୋସିଆଲ ମିଡିଆରେ ଚଳିବନି ଚାଲାକି ଏଥର ବନ୍ଦ ହୋଇଯିବ ଫେକ୍ ଆଇଡି ଭାରତରେ 30 କୋଟିରୁ 7 କୋଟି ନକଲି ଆକାଉଣ୍ଟ ଥାର୍ଡ ପାର୍ଟି ଜରିଆରେ ଯାଞ୍ଚ କରିବାକୁ ଫେସବୁକ୍ର ଘୋଷଣା ପିଟିଆଇ ନେତାଙ୍କ ହାତ ମନ୍ତ୍ରୀଙ୍କ ଗାଲ ଟିଭି ଶୋରେ ପାକ୍ କେନ୍ଦ୍ରମନ୍ତ୍ରୀଙ୍କୁ ବାଜିଲା ଚାପୁଡ଼ା 36 ସେକେଣ୍ଡର ଭିଡିଓକୁ ନେଇ ପାକିସ୍ତାନରେ ଚର୍ଚ୍ଚା ପୁଣି ସାମ୍ନାକୁ ଆସିଲା ସୁରଟର ଲେଡି ଡନ୍ଙ୍କ ଆଉ ଏକ ଭିଡିଓ ଜେଲ୍ରୁ ବାହାରି ଆରମ୍ଭ କରିଦେଲେ ଗୁଣ୍ଡାଗର୍ଦ୍ଦି ଖଣ୍ଡା ଧରି ବଟି ଆଦାୟ କରିବାକୁ ବାହାରିଲେ ସୁନ୍ଦରୀ ଡନ୍ ନମସ୍କାର ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ ରମଜାନ ମାସରେ ଭାରତ କଲା ଅସ୍ତ୍ରବିରତି ଘୋଷଣା କିନ୍ତୁ ପାକିସ୍ତାନର ନା ରାମନାମ ବୁଝେ ନା ରମଜାନ ନା ସେ ଦେଶ କେବେ ଧାର୍ମିକ ଭାବନାକୁ ବୁଝେ ନା ଲୋକଙ୍କ ଜୀବନର ମୂଲ୍ୟ ପାକିସ୍ତାନର କାରନାମା ଫଳରେ ଏବେ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ପ୍ରାୟ ଗତ 10 ଦିନ ହେଲା ପାକିସ୍ତାନ ପକ୍ଷରୁ ଜାରି ରହିଥିବା ଲଗାତାର ଗୁଳିଗୋଳା ବର୍ଷଣ ଫଳରେ ଜାମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଛି ଆତଙ୍କ ସୀମାବର୍ତ୍ତୀ ଅଞ୍ଚଳରୁ 90ରୁ ଅଧିକ ଗାଁ ଖାଲି ହୋଇଗଲାଣି 1 ଲକ୍ଷରୁ ଅଧିକ ଲୋକ ନିଜ ଘର ଛାଡ଼ି ସାରିଲେଣି ତେବେ ଏସବୁ ଭିତରେ ପ୍ରଶ୍ନ ଉଠିଛି ପୁଣି କ'ଣ 1971ର ରାସ୍ତାରେ ଚାଲିଛି ପାକିସ୍ତାନ ପାକିସ୍ତାନ ନା ଭାରତ ସହ ବନ୍ଧୁତା ଚାହୁଁଛି ନା ରମଜାନର ପବିତ୍ର ମାସରେ ଶାନ୍ତି ରମଜାନ ମାସରେ ଜମ୍ମୁ କାଶ୍ମୀରରେ ଶାନ୍ତି ରଖିବା ପାଇଁ ଭାରତ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଜବାବ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରି ଦେଉଛି ପାକିସ୍ତାନ ସୀମାରେ ଲଗାତାର ଗୁଳିଗୋଳା ବର୍ଷଣ କରି ଭାରତର ଧୈର୍ଯ୍ୟ ପରୀକ୍ଷା କରୁଛି ପାକିସ୍ତାନ ଭାରତୀୟ ଯବାନ ଏହାର ଜବାବ ଦେବା ବେଳକୁ ଦୟାର ରାଗ ଆଳାପ କରିବାକୁ ଆରମ୍ଭ କରିଦେଉଛି କିନ୍ତୁ କ୍ଷମା ଦେବା ପରେ ପଛପଟୁ ଆକ୍ରମଣ ବନ୍ଦ କରୁନାହିଁ ପାକିସ୍ତାନ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଉଦ୍ୟମ ଭିତରେ ବର୍ଡରରେ 1971 ଭଳି ସ୍ଥିତି ସୃଷ୍ଟି କରିବାକୁ ପାକିସ୍ତାନ କରୁଛି ଷଡ଼ଯନ୍ତ୍ର ପାକିସ୍ତାନୀ ଫାୟାରିଂ ଫଳରେ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ଖେଳିଯାଇଛି ଆତଙ୍କ ଗତ 10 ଦିନ ହେଲା ଲଗାତାର ପାକିସ୍ତାନ କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ ଅର୍ନିଆ ଓ ଆରେସ୍ପୁରା ଅଞ୍ଚଳରେ 90ଟିରୁ ଅଧିକ ଗାଁ ଏବେ ଖାଲି ହୋଇଯାଇଛି ସୀମାବର୍ତ୍ତୀ ଅଞ୍ଚଳରେ 76,000ରୁ ଅଧିକ ଲୋକ ନିଜ ଘର ଛାଡ଼ି ଦେଇଛନ୍ତି ଚଳିତ ବର୍ଷ ପାକିସ୍ତାନ ପକ୍ଷରୁ 700 ଥର କରାଯାଇଛି ଅସ୍ତ୍ରବିରତି ଉଲ୍ଲଂଘନ ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଛି ଯେଉଁମାନଙ୍କ ଭିତରେ ଅଛନ୍ତି 18 ଜଣ ଭାରତୀୟ ଯବାନ ଗୋଟିଏ ପଟେ ସୀମାରେ ପାକିସ୍ତାନର ଫାୟାରିଂ ଏପଟେ ଦେଶ ଭିତରେ ରମଜାନରେ ବି ନିଜ କଳା କାରନାମା ବନ୍ଦ କରୁନାହାନ୍ତି ଆତଙ୍କବାଦୀ ଜମ୍ମୁ ସହରର ବିସି ରୋଡ୍ ବସ୍ଷ୍ଟାଣ୍ଡରେ ଆତଙ୍କବାଦୀ କରିଛନ୍ତି ଗ୍ରେନେଡ୍ ଆକ୍ରମଣ ଯେଉଁଥିରେ ଆହତ ହୋଇଛନ୍ତି 3 ଜଣ ପୁଲିସ କର୍ମଚାରୀ ପୁଣି ଶ୍ରୀନଗରରେ ସିଆର୍ପିଏଫ୍ର ଏକ ଶିବିରକୁ ଆତଙ୍କବାଦୀ କରିଛନ୍ତି ଟାର୍ଗେଟ୍ ପାକିସ୍ତାନର ଏସବୁ କାରନାମା ଦେଖି ଭାରତ ବି ସବୁ ପ୍ରକାର ପ୍ରତିକାରାତ୍ମକ ପଦକ୍ଷେପ ନେବାରେ ଲାଗିଛି ପାକିସ୍ତାନର ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଭାରତ ପକ୍ଷରୁ କରାଯାଇଛି ଯୋଜନା ସୀମାବର୍ତ୍ତୀ 5ଟି ଜିଲ୍ଲାରେ ନିର୍ମାଣ କରାଯିବ 10,000 କମ୍ୟୁନିଟି ବଙ୍କର ସମ୍ଭା ପୁଞ୍ଚ ଜମ୍ମୁ କଠୁଆ ଓ ରାଜୌରୀରେ ହେବ ବଙ୍କର ଗୋଟିଏ ବଙ୍କର ନିର୍ମାଣରେ ଖର୍ଚ୍ଚ ହେବ ପ୍ରାୟ 5 ଲକ୍ଷ ଟଙ୍କା ଗୋଟିଏ ବଙ୍କରରେ ରହିପାରିବେ 40 ଜଣ ଲୋକ ପ୍ରଭାବିତଙ୍କୁ ମିଳିବ 5 ଲକ୍ଷ ଟଙ୍କାର କ୍ଷତିପୂରଣ ମେ 15 ତାରିଖରୁ ଆରମ୍ଭ ହୋଇଥିବା ପାକିସ୍ତାନୀ ଫାୟାରିଂରେ ଏଯାଏଁ 10 ଜଣଙ୍କର ଜୀବନ ଗଲାଣି 2 ଜଣ ଯବାନ ହୋଇଛନ୍ତି ଶହୀଦ ଆଉ 60ରୁ ଅଧିକ ଲୋକ ହୋଇଛନ୍ତି ଆହତ ଠିକ୍ ଏମିତି ସ୍ଥିତି ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସୀମାରେ ବି ହୋଇଛି
କ୍ରସ୍ ବର୍ଡର ଫାୟାରିଂରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ସିଆଲକୋଟର ଚରଖା ଅଞ୍ଚଳ। କିନ୍ତୁ ପାକିସ୍ତାନର ଏ କଥା ନେଇ କୌଣସି ପରବାୟ ନାହିଁ, ନା ସେ ଦେଶ ଏଥିରୁ କିଛି ଶିକ୍ଷା ନେବାକୁ ଚାହୁଁଛି। ମନ୍ଦ ଉଦ୍ଦେଶ୍ୟ ଭିତରେ ପାକିସ୍ତାନ ନା ଭାରତର ବନ୍ଧୁତ୍ୱର ରାମନାମକୁ ମାନୁଛି, ନା ରମଜାନ ଉପରେ ଭାରତର ପଦକ୍ଷେପକୁ ଦେଖୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମୁମ୍ବାଇରୁ ନେଇ ଆମ ରାଜ୍ୟର ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଯାଏ ଏଠି ମାଫିଆ ଓ ଡନ୍ମାନଙ୍କର କାରନାମା ଆପଣ ବିଭିନ୍ନ ସମୟରେ ଶୁଣିଥିବେ। ଡନ୍ଙ୍କ ଉପରେ ନିର୍ମିତ ବହୁ ବଲିଉଡ୍ ଫିଲ୍ମ ବି ଦେଖିଥିବେ, କିନ୍ତୁ କେବେ କୌଣସି ଲେଡି ଡନ୍ଙ୍କୁ ଦେଖିଛନ୍ତି ଯିଏ ଭୟଙ୍କର ଅପରାଧୀ ଭଳି ହାତରେ ଖଣ୍ଡା ବନ୍ଧୁକ ଧରି ଖୁଲମ ଖୁଲା ଲୋକଙ୍କୁ ଧମକ ଚମକ ଦେଉଥିବେ? ଏବେ ଏମିତି ଜଣେ ଲେଡି ଡନ୍ ଗୁଜରାଟର ସୁରଟରେ ଖେଳାଇଛନ୍ତି ଆତଙ୍କ। ସବୁଠାରୁ ରୋଚକ କଥାଟି ହେଉଛି ଏ ଲେଡି ଡନ୍ ଏତେ ସୁନ୍ଦର ଯାହା କୌଣସି ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ଠାରୁ ମଧ୍ୟ କମ୍ ନୁହଁ। ଯଦି ଆପଣ ଏ ମ୍ୟାଡାମଙ୍କୁ ଦେଖି ମଡେଲ ବା ଅଭିନେତ୍ରୀ ବୋଲି ଭାବୁଛନ୍ତି ତେବେ ଆପଣ ଭୁଲ କରୁଛନ୍ତି। ଏ ଯୁବତୀଙ୍କୁ ଆପଣ ବିନ୍ଦାସ ଗାର୍ଲ ଭାବୁଛନ୍ତି ତ ଆପଣ ଭୁଲ ଭାବୁଛନ୍ତି। ପ୍ରକୃତରେ ଇଏ ହେଉଛନ୍ତି ଡନ୍। ସୁରଟ ସହରର ପିଲାଠୁ ବୁଢ଼ା ସମସ୍ତେ ଜାଣନ୍ତି ଭୁରି ଡନ୍ର ନାଁ, ଯଦିଓ ତାର ପୁରା ନାଁ ହେଲା ଅସ୍ମିତା ବା ଗୋହିଲ। ଭୁରି ଡନ୍ର ପୁରା କାହାଣୀ ଆପଣଙ୍କୁ କହିବୁ। ପ୍ରଥମେ ଦୁଇ ଦିନ ପୂର୍ବର ଏ ସିସିଟିଭି ଫୁଟେଜ୍ ଆପଣ ଦେଖି ନିଅନ୍ତୁ। ସୁରଟର ବର୍ଷା ସୋସାଇଟିରେ ଖେଳି ଯାଇଛି ସନ୍ନାଟା, ରାସ୍ତାରେ ମାତ୍ର ଜଣେ ଦୁଇ ଜଣ ଲୋକ ଦେଖାଯାଉଛନ୍ତି, ବନ୍ଦ ଅଛି ସବୁ ଦୋକାନ, କେବଳ ଗୋଟିଏ ଦୋକାନ ଖୋଲା ଅଛି। ସେହି ଦୋକାନ ଆଗରେ ପରସ୍ପର ସହ କଥା ହେଉଛନ୍ତି ଦୁଇ ଜଣ ମୋଟର ସାଇକେଲ ଚାଳକ। ଠିକ ଏତିକି ବେଳେ ହାତରେ ଖଣ୍ଡା ଧରି ନିଜର ଜଣେ ସାଥୀ ସହ ମୋଟର ସାଇକେଲରେ ପହଞ୍ଚି ଯାଉଛି ଭୁରି ଡନ୍। ପ୍ରଥମେ ଦୋକାନୀକୁ ଧମକ ଦେଉଛି, ଆଉ ତାପରେ ମୋଟର ସାଇକେଲ ଆରୋହୀଙ୍କୁ କହୁଛି ଏଠାରୁ ବାହାର, କଣ ତାମସା ଦେଖୁଛ, ଏବେ ହୋସ୍ ଠିକଣାକୁ ନେଇ ଆସିବି। ପର ମୁହୂର୍ତ୍ତରେ ଦୁଇ ଜଣ ମୋଟର ସାଇକେଲ ଆରୋହୀ ସେଠାରୁ ଚାଲି ଯାଉଛନ୍ତି, ଆଉ ଦୋକାନୀ ବି ଦୋକାନ ବନ୍ଦ କରିବାର ପ୍ରସ୍ତୁତି କରୁଛି। ଭୁରି ଡନ୍ଙ୍କୁ ରୋକିବାକୁ କେହି ଆସୁନାହାନ୍ତି, ବୋଧହୁଏ ଲୋକଙ୍କୁ ପୂର୍ବରୁ ହିଁ ମାଲୁମ ଥିଲା, ଏଥିପାଇଁ ତ ଅନ୍ୟ ଦୋକାନ ସବୁ ବନ୍ଦ ଥିଲା ଆଉ ସୋସାଇଟିରେ ଯାତାୟାତ ବିଲକୁଲ ବନ୍ଦ ପ୍ରାୟ ହୋଇଥିଲା। କିଛି ସମୟ ପାଇଁ ସେ ଅଞ୍ଚଳର ବୁଲା କୁକୁରମାନେ ଲେଡି ଡନ୍ଙ୍କୁ ଟକ୍କର ଦେବାକୁ ସାହସ କଲେ, କିନ୍ତୁ ଭୁରି ଡନ୍ଙ୍କୁ ଚିହ୍ନି ନେବା ପରେ ସେମାନେ ବି କିଛି ସେକେଣ୍ଡ ଭିତରେ ସେଠାରୁ ଖସିଗଲେ। ଭୁରି ଡନ୍ ଧମକ ଦେଉଥିଲା, ଦୋକାନୀ ଜଣଙ୍କ ହାତ ଗୋଡ଼ ଯୋଡ଼ିଲେ, ତାପରେ ସେ ସ୍ଥାନରୁ ବାହାରିଗଲା ଭୁରି ଡନ୍। ୟା ଭିତରେ ଦୋକାନୀ ଭାବିଲେ ବିପଦ ଟଳିଗଲା, କିନ୍ତୁ କିଛି ସମୟ ଭିତରେ ପୁଣି ଫେରି ଆସିଲା ଭୁରି ଡନ୍। ଏଥର ରାଗରେ ହେଉଥିଲା ତମତମ, ଦୋକାନୀକୁ ରୋକଠୋକ୍ କହିଲା ବନ୍ଦ ନକଲେ ଅବସ୍ଥା ହେବ ଖରାପ। ଭୟରେ ସଟର ପକାଇଦେଲା ଦୋକାନୀ, ଆଉ ସେଠାରୁ ଚାଲିଗଲା ଭୁରି। ଭୁରିର କାରନାମାର ଇଏ ପ୍ରଥମ ଚିତ୍ର ନୁହେଁ, ଏହା ପୂର୍ବରୁ ହୋଲି ଦିନ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯେତେବେଳେ ହାତରେ ଧାରୁଆ ଅସ୍ତ୍ର ଧରି ନିଜ ସାଥୀଙ୍କୁ ନେଇ ବିରୋଧୀଙ୍କ ସହ ଲଢ଼ିବାକୁ ପହଞ୍ଚିଥିଲା ଭୁରି ଡନ୍। ସର୍ବସମ୍ମୁଖରେ ସମସ୍ତଙ୍କୁ ଧମକ ଦେଲା, ମୁଖ ସାକ୍ଷୀ ପାଲଟିଲେ ଶତାଧିକ ଲୋକ, କିନ୍ତୁ କେହି ରୋକି ପାରିଲେନି। ଯଦିଓ ଭିଡିଓ ଭାଇରାଲ ହେବା ପରେ ପୋଲିସ ତାକୁ ଗିରଫ କରିଥିଲା। ଏବେ ଆପଣଙ୍କୁ କହୁଛୁ ଭୁରି ଡନ୍ର ପୁରା କାହାଣୀ। ଲେଡି ଡନ୍ ଅସ୍ମିତା ବାର ଘର ସୁରତର ବାର୍ଛା ଥାନା ଅଞ୍ଚଳରେ। କିଛି ବର୍ଷ ପୂର୍ବରୁ ଅସ୍ମିତାର ସଞ୍ଜୟ ଭୁବା ନାମକ ଯୁବକ ସହ ବନ୍ଧୁତା ହୋଇଥିଲା। ସଞ୍ଜୟ ଭୁବା ବିରୋଧରେ ହତ୍ୟା ସମେତ ଅନେକ ମାମଲା ଥିଲା। ସଞ୍ଜୟଠାରୁ ଅସ୍ମିତା ଅପରାଧର ତାଲିମ ନେଇ ପାଲଟି ଗଲା ଭୁରି ଡନ୍। ସଞ୍ଜୟ ଜେଲ୍ ଯିବା ପରେ ଭୁରି ଡନ୍ ତା ନାଁରେ କରୁଛି ଗୁଣ୍ଡାଗର୍ଦ୍ଦି। ସଞ୍ଜୟ ଭୁବାର ଗ୍ୟାଙ୍ଗର ନେତୃତ୍ୱ ନେଉଛି ଭୁରି ଡନ୍। କେବଳ ଏତିକି ନୁହେଁ, ଭୁରି ଇଣ୍ଟରନେଟ୍ରେ ହସିନା ଡନ୍ ନାଁରେ ବି ପ୍ରସିଦ୍ଧ, ଆଉ ତାର ଫଲୋଅର୍ ଲିଷ୍ଟରେ ଅଛନ୍ତି ହଜାର ହଜାର ଲୋକ। ହୋଲିରେ ଗୁଣ୍ଡାଗର୍ଦ୍ଦି ପରେ ଗିରଫ ହୋଇଥିଲା, ଏବେ ଦେଖିବା କଥା ଏଥର ତାକୁ ପୋଲିସ ଗିରଫ କରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଫେସବୁକ୍ ଆଇଡି କରିଥିବା ଲୋକେ ସାବଧାନ, ଆଗକୁ ସବୁ ଫେକ୍ ଫେସବୁକ୍ ଆଇଡିକୁ ଠାବ କରିବା ସହିତ ସେସବୁକୁ ଅକାମି କରିବେ ଫେସବୁକ୍ କର୍ତ୍ତୃପକ୍ଷ। ଥାର୍ଡ ପାର୍ଟି ବା କୌଣସି ତୃତୀୟ ପକ୍ଷର ସହାୟତାରେ ଯାଞ୍ଚ ହେବ ସବୁ ଫେସବୁକ୍ ବ୍ୟବହାରକାରୀଙ୍କର ପ୍ରକୃତ ପରିଚୟ। ନୀତିଗତ ଭାବରେ ଫେସବୁକ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଉଦ୍ୟମ ନେଇ ଘୋଷଣା ପରେ ଏହାକୁ ଅନେକ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଉଦ୍ୟମର ବାସ୍ତବ ଉପଲବ୍ଧିକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆଉ ସୋସିଆଲ ମିଡିଆରେ ଚଳିବନି ସାଲାକି, ସୋସିଆଲ ମିଡିଆରେ ଚଳିବନି ବଦମାସି, ଏଥର ବନ୍ଦ ହୋଇଯିବ ଫେକ୍ ଆଇଡି। ପିଲାଠୁ ବୁଢ଼ା
ସମସ୍ତେ ସୋସିଆଲ ମିଡିଆର ଦିବାନା। ବଢୁଛି ବ୍ୟବହାରକାରୀଙ୍କ ସଂଖ୍ୟା, ସେମିତି ବଢୁଛି ସୋସିଆଲ ମିଡିଆର ଅପବ୍ୟବହାର। ସୋସିଆଲ ମିଡିଆରେ ସବୁଠୁ ଚିନ୍ତାର କାରଣ ଫେକ୍ ବା ନକଲି ଆଇଡି। ବହୁ ଲୋକେ ହେଉଛନ୍ତି ପ୍ରଭାବିତ। ଏବେ ଏସବୁକୁ ଚେକ୍ କରିବାକୁ ପଦକ୍ଷେପ ନେବାକୁ ଯାଉଛି ସବୁଠୁ ବଡ଼ ସୋସିଆଲ ମିଡିଆ ନେଟୱାର୍କ ଫେସବୁକ। ये फेक अकाउंट्स आप किसी दूसरे के नाम से हमको फ्रेंड रिक्वेस्ट भेजते हैं और फिर हमसे बात करते हैं, इससे बहुत बहुत प्रॉब्लम्स होता है। हमें लगता है कि वो हमारे सामने वाला हमारा दोस्त है, उससे हम उनसे अपना डिटेल्स कभी कभी शेयर कर लेते हैं गलती से, जिसका वो लोग गलत यूज़ कर लेते हैं, जिससे कि आगे क्राइम वो लोग करते हैं और हमारा नाम डाल देते हैं। उस हिसाब से बहुत प्रॉब्लम होता है। जिते बड़े गोटे जॉब एस्पिरेंट या फिर जॉब सीकर हिसाब से जिते आम भरोसा करूँ एंड जिते बड़े सीवी आम अपलोड करूँ या फिर किसी पर्सनल डिटेल्स अपलोड कर दू से जिनसा मिसयूज हबार भी चान्स रहे। ଫେସବୁକ୍ ଏଇ ଜିନିଷଟା ଚାହୁଁଛି ତ ଏଇଟା ଗୋଟେ ଭଲ ଉଦ୍ୟମ। ଇଣ୍ଟରନେଟ୍ ସର୍ଭେ ରିପୋର୍ଟ ଅନୁସାରେ ଭାରତରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ। ଆମ ଦେଶରେ ଏହି ସଂଖ୍ୟା 30 କୋଟିରୁ ଅଧିକ। ସବୁଠୁ ଚିନ୍ତାର କଥା ହେଲା ଏଥିମଧ୍ୟରୁ 7 କୋଟି ଆଇଡି ହେଉଛି ଫେକ୍ ବା ନକଲି। ଏହାକୁ ନେଇ ଚିନ୍ତିତ ଫେସବୁକ୍ କର୍ତ୍ତୃପକ୍ଷ, ତେଣୁ ଏହା ଉପରେ ରୋକ ଲଗାଇବାକୁ ତୃତୀୟ ପକ୍ଷ ବା କୌଣସି ନିରପେକ୍ଷ ଏଜେନ୍ସି ସହାୟତାରେ ପ୍ରତି ଫେସବୁକ୍ ଆକାଉଣ୍ଟର ବୈଧତା ଯାଞ୍ଚ କରାଯିବ। କିନ୍ତୁ ଏତେ ସଂଖ୍ୟକ ଆକାଉଣ୍ଟର ଟିକିନିଖି ବୈଧତା ଯାଞ୍ଚ କରିବାର ବାସ୍ତବତା ନେଇ ଉଠିଛି ପ୍ରଶ୍ନ ସିକ୍ୟୁରିଟି ଦୃଷ୍ଟିରୁ। ତ ତା ପାଇଁ ସେମାନେ ଥାର୍ଡ ପାର୍ଟି ଆକାରରେ ଗୋଟେ କେଉଁ କମ୍ପାନୀକୁ ଦେଇପାରିବେ, ଯେଉଁମାନେ କି ସୋସିଆଲ ମିଡ଼ିଆ ପାସେସ୍ ବନେଇ ପାରିବେ ୱିଥ୍ ଦ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଗୋଟେ ଏମିତି ଟେକ୍ନୋଲୋଜି ଯେଉଁଥିରେ କି କୌଣସି ବି ୟୁଜର୍ର ଡାଟାଟା କପି ହୁଏନି, ବଟ୍ ସେଟା ସେୟାର ହୁଏ। କାହିଁକି ଫେସବୁକ୍ରେ ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ହେଉଛି ଏଇ ଟାଇପ୍ର ଫେକ୍ ଆକାଉଣ୍ଟ କରିକି ଜଣେ ଜଣକୁ ଚିଟ୍ କରିବା, ଏଇଟା ୱାନ୍ ଟାଇପ୍ ଅଫ୍ ବିଗ୍ ଡିଜିଜ୍। ୟାକୁ ସଲ୍ଭ କରିବା ଏତେ ଇଜି ନୁହେଁ, କିନ୍ତୁ ଟ୍ରାଏ କଲେ ହୁଏତ କିଛି ମାତ୍ରାରେ ଫାଇଣ୍ଡ ଆଉଟ୍ ହେଲେ ଲୋକ ଯେଉଁମାନେ ଫେକର ଯେଉଁମାନେ କରୁଛନ୍ତି ହୁଏତ ସେମାନେ ଟିକେ କସସ୍ ହେଇଯିବେ, ଏଇ ଟାଇପ୍ର ଆଟେମ୍ପ୍ଟ ଆଉ ନେବେନି। ଲୋକଙ୍କୁ ଅଧିକ ସୋସିଆଲ ବା ସାମାଜିକ କରିବାକୁ କରାଯାଇଥିଲା ସୋସିଆଲ ମିଡିଆର ପରିକଳ୍ପନା, କିନ୍ତୁ ଏହି ମାଧ୍ୟମ ହିଁ ପାଲଟିଛି ଅଧିକ ଅସାମାଜିକ କାର୍ଯ୍ୟକଳାପର କାରଣ। ଲଗାମ ନ କଷିଲେ ସମାଜକୁ ନଷ୍ଟ କରିଦେବ ସୋସିଆଲ ମିଡିଆ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଏ ଚାପୁଡ଼ାର ଶବ୍ଦ ପୁରା ଦୁନିଆକୁ ଶୁଣାଯିବ, ବଲିଉଡ୍ ଫିଲ୍ମର ଏ ଫେମସ୍ ଡାଇଲଗ୍ ଏବେ ପାକିସ୍ତାନରେ ଚର୍ଚ୍ଚାର କାରଣ ହୋଇଛି, କାହିଁକି ଦେଖିବା ଏ ରିପୋର୍ଟ। ମୋତେ ଚାପୁଡ଼ା ମାରିବାକୁ ସାହସ କେମିତି ହେଲା, ତୁମେ ମୋତେ ଚୋର କହିବାକୁ ସାହସ କଲ କେମିତି, ମୁଁ କଣ ଆପଣଙ୍କ ଭଳି ଚୋରକୁ ଡରୁଛି। ପୁଣି ବାଜିଲା ଚାପୁଡ଼ା ଆଉ ପାକିସ୍ତାନର କେନ୍ଦ୍ରମନ୍ତ୍ରୀଙ୍କ ଗାଲ ହୋଇଗଲା ଲାଲ। ଗାଲ ଲାଲ କରିଥିବା ଏ ବ୍ୟକ୍ତିଙ୍କର ନାମ ହେଲା ନୈମୁଲ ହକ୍। ସେ ହେଉଛନ୍ତି ତେହରିକ ଇନ୍ସାଫ ପାର୍ଟିର ନେତା ଆଉ ବିନା ମେକଅପ୍ରେ ଗାଲ ଲାଲ କରାଇଥିବା ଏ ବ୍ୟକ୍ତି ହେଉଛନ୍ତି ପାକିସ୍ତାନର ଘରୋଇକରଣ ମାମଲାର ମନ୍ତ୍ରୀ ଦାନିୱାଲ ଅଜିଜ୍। ଏ ଦୁଇ ନେତା ପାକିସ୍ତାନର ଜିଓ ନ୍ୟୁଜ୍ ଚ୍ୟାନେଲର ଆପସ୍ କି ବାତ୍ କାର୍ଯ୍ୟକ୍ରମରେ ଭାଗ ନେବାକୁ ପହଞ୍ଚିଥିଲେ, କିନ୍ତୁ ଆଲୋଚନା କରୁ କରୁ ଏହା ଝଗଡ଼ା ଲାଗିଗଲେ ଆଉ ସୋରେ ହେଲା ଲାଇଫ୍ ଫାଇଟିଂ। 36 ସେକେଣ୍ଡର ଏ ଭିଡ଼ିଓ ଫୁଟେଜ୍ ଏବେ ହେବାରେ ଲାଗିଛି ଭାଇରାଲ। ଗାଲ ଲାଲ କରାଇଥିବା କେନ୍ଦ୍ରମନ୍ତ୍ରୀ ଦାନିୱାଲ ଅଜିଜ୍ ରାଗରେ ନିଆଁ ବାଣ ହୋଇଯାଇଛନ୍ତି ଆଉ ତାଙ୍କ ଗାଲରେ ଚାପୁଡ଼ା ମାରିଥିବା ନୈମୁଲ ହକ୍ ବି ରାଗରେ ନିଆଁ ବାଣ। ଏ ଘଟଣା ଏବେ ପାକିସ୍ତାନରେ ପାଲଟିଛି ଚର୍ଚ୍ଚାର କାରଣ। ରିପୋର୍ଟ News18 ଓଡ଼ିଆ। ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି, ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁଲିସ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ରିହର୍ସାଲ୍ କରିଛି କମିଶନରେଟ୍ ପୁଲିସ୍। ସେପଟେ ମୋଦିଙ୍କର ଜନକଲ୍ୟାଣ ସମାବେଶ ପାଇଁ ହଳଦୀ ଅରୁଆ ଚାଉଳ ସହ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ବିଜେପି ନେତା ଓ କର୍ମୀ। ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ, ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି।
ଶନିବାର ଅପରାହ୍ନ 3:25 ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ 2 ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାର୍କେଟ। ମାତ୍ର 1.5 ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରିଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ, ସେଥିପାଇଁ କାର୍କେଟ ରିହର୍ସଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏସ୍ପିଜି ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ୱି ହାଭ୍ ମେଡ୍ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫର୍ ଦି ହେଲିପ୍ୟାଡ୍, ଫର୍ ଦି ରୁଟ୍, ସ୍ମଲ୍ ରୁଟ୍ ବିଟୱିନ୍ ହେଲିପ୍ୟାଡ୍ ଆଣ୍ଡ ଦ ମିଟିଂ ପ୍ଲେସ୍ ଆଣ୍ଡ ଦି ମିଟିଂ ପ୍ଲେସ୍। ଆୱାର ଅବଜେକ୍ଟିଭ୍ ଇଜ୍ ଟୁ ସି ଦ୍ୟାଟ୍ ଦ ସିକ୍ୟୁରିଟି ଇଜ୍ ଫୁଲ୍ ପ୍ରୁଫ୍ ଆଣ୍ଡ ୱି ଆର୍ ଅନ୍ ହାଇ ଆଲର୍ଟ and any suspicious persons or any suspicious objects are being checked, the area will have to be widely checked from anti sabotage viewpoint। amar control room jo jete charta control room sethi function hoche taise pdi apan nije karuchi amar police ram nije karuchi special branch apan nije karuchi। overall arrangement bilkul bhalo achi aur ami asha karuchu bahut peaceful bahut aaram re program saribo। କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ 4 ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ। କଟକ ସହରରେ ଏକ ନୂଆ ଉଦ୍ଦୀପନା ଦେଖାଦେଇଛି। ଆଜି ପାର୍ଟି ତରଫରୁ ମୋଟରସାଇକେଲ ରାଲି କରାଯାଇଥିଲା। କଟକ ଆଉ ପୁରା ଓଡ଼ିଶା ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଛି ପ୍ରଧାନମନ୍ତ୍ରୀଙ୍କୁ କାଲି ସ୍ୱାଗତ କରିବ ତାଙ୍କ 4 ବର୍ଷ ପୁରିବା ଅବସରରେ। ଏଇଠୁ ସେ ଦେଶକୁ ସମ୍ବୋଧିତ କରିବେ। ସବୁ ସଂକୀର୍ତ୍ତ ମଣ୍ଡଳ ମହନ୍ତ ଅଧିକାରୀ କଟକଣରୁ ନିମନ୍ତ୍ରଣ କରିବା ପାଇଁ ନିମନ୍ତ୍ରଣ ମାଣ୍ଡିବା ପାଇଁ ମୁଁ ପ୍ରୟାସ କରୁଛି। ଆଗ ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସାହେବ ଏତେ ଦିନ ପରେ ଆସୁଛନ୍ତି, ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ, କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ, 3-4 ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ। ସ୍ୱଳ୍ପ ସମୟର ସଭା କିନ୍ତୁ ପିଏମ୍ଙ୍କ ସହ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲଙ୍କ ସହ କଟକରୁ ଜୟ ମହାନ୍ତି, ଅଜୟ ଦାସ, News18 ଓଡ଼ିଆ। ପାଖେଇ ଆସୁଛି 2019ର ମହାଲଢ଼େଇ, ଆଉ ଦିନକୁ ଦିନ ବିରୋଧୀଙ୍କ ପକ୍ଷରୁ ଅଧିକ ଜୋରଦାର ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା। କିନ୍ତୁ ଏସବୁ ଭିତରେ ରାଜନୀତିରୁ ଦୂରରେ କିଛି ଲୋକ ଏମିତି ବି ଅଛନ୍ତି ଯିଏ ଚାହାନ୍ତି ନରେନ୍ଦ୍ର ମୋଦି ସବୁଦିନ ପାଇଁ ରୁହନ୍ତୁ ପ୍ରଧାନମନ୍ତ୍ରୀ। ଏବେ ମନରେ ଶାନ୍ତି, ଏ ଶାନ୍ତି ନିଜର ଘର ପାଇଁ, ଏହି ଆଶ୍ରୟ ପାଇଁ ଜରିନା ବିବି ଓ ତାଙ୍କ ପଡ଼ୋଶୀ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଉଛନ୍ତି ଧନ୍ୟବାଦ। ସେ ଜୀବନ ସାରା ପ୍ରଧାନମନ୍ତ୍ରୀ ରୁହନ୍ତୁ ଏମିତି କରୁଛନ୍ତି ପ୍ରାର୍ଥନା। ବଡ଼ ବଡ଼ ଶୁକ୍ରିଆ ଯେ ଆପକି ମଦତ କି ତୁମେ ଗାରବଡ଼ାରେ ବାଲି ବାଣି ରୋଜେ ରଖେ ରୋଜୁ ମୈଁ ପ୍ରଧାନମନ୍ତ୍ରୀ ଓ ମୋଦି କେ ଆଖ ମେ ଦୁଆ କରେଙ୍ଗେ କି ଇନକୋ ସାରି ଉମର ପ୍ରଧାନମନ୍ତ୍ରୀ ରହେଗା। ଗାଁ କେ ଲୋକ ଖୁସ ହେ ହିଁ ଚଲୋ ୟେ ବି ଅପନେ ଘର ମେ ବୈଠ ଗଈ ଆବ ଗଭର୍ଣ୍ଣମେଣ୍ଟ ନେ ଇସକି ଇତନି ମଦଦ କି। କାହିଁକି ବା ପ୍ରାର୍ଥନା ନ କରିବେ ଜରିନା ବିବି? ଦୀର୍ଘ 10 ବର୍ଷ ପରେ ଯାଇ ତାଙ୍କୁ ମିଳିଛି ଆଶ୍ରୟ, 10 ବର୍ଷ ପରେ ତାଙ୍କୁ ମୁଣ୍ଡ ଉପରେ ମିଳିଛି ଛାତ, ଝଡ଼ ବର୍ଷାରୁ ବଞ୍ଚିବା ପାଇଁ କାନ୍ଥ କବାଟର ହୋଇଛି ବ୍ୟବସ୍ଥା। 10 ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ପରେ ଜରିନାଙ୍କ ପାଇଁ ଆରମ୍ଭ ହୋଇଥିଲା ଦୁର୍ଦିନ। ସ୍ୱାମୀଙ୍କ ମୃତ୍ୟୁର ବର୍ଷକ ଭିତରେ ତାଙ୍କ କଚ୍ଚା ଘର ବର୍ଷାରେ ଭାଙ୍ଗିଗଲା।
ଚାରି ଚାରି ଜଣ ପିଲାଙ୍କ ପେଟ ଭରିବାର ଦାୟିତ୍ୱ ତାଙ୍କୁ ଭାଙ୍ଗିଦେଲା। ଏବେ ସମ୍ପୂର୍ଣ୍ଣ ଭାବେ ସରିନାହିଁ ତାଙ୍କ ଦୁର୍ଦ୍ଦିନ। ଏବେ ବି ଦୁଇ ଓଳା ଖାଦ୍ୟ ଯୋଗାଡ଼ କରିବା ଜରିନାଙ୍କ ପାଇଁ କଷ୍ଟକର, କିନ୍ତୁ ଏତିକି ତ ହୋଇଛି, ଟେଣ୍ଟର ଛାତରୁ ମିଳିଛି ମୁକ୍ତି, ଯାହା ବର୍ଷାରେ ଭିଜାଉଥିଲା ଝଡ଼ରେ ଉଡ଼ିଯାଉଥିଲା। टेंट में 10-12 साल हो गए टेंट में गुजारा करते हैं। आप छोटे छोटे चार बच्चे हैं, बहुत बराबर यार गलती इधर पानी हो, टेंट में पानी आता था। उन गवर्नमेंट ने मदद की और मोदी साहब ने की है, बड़ा बड़ा शुक्रिया है। जरीना बीबी को पड़ोसी को कहबा कथा, गत 10 वर्ष हला समस्ते मिसी जरीना को घर पाई प्रशासन को करथिले गुहारी, आवास योजना रो फॉर्म भी पूर्ण करथिले, केही केबे भी तांको कथा सुनु नथिले। किंतु नरेंद्र मोदी प्रधानमंत्री हेबा परे ବ୍ୟବସ୍ଥାରେ ଆସିଲା ପରିବର୍ତ୍ତନ, ଯାହାଫଳରେ ଆଜି ଜରିନାଙ୍କ ପାଖରେ ଅଛି ନିଜର ଘର। ଜରିନା ବିବି ଉଧମପୁର ମାନସରର ବାସିନ୍ଦା। 2 ବର୍ଷ ତଳେ ଏଠାକାର ଅଧିକାରୀ ଯେତେବେଳେ ଜରିନା ବିବିଙ୍କ ଅବସ୍ଥା ଦେଖିଲେ ସେତେବେଳେ ଚକିତ ହୋଇଗଲେ। टेंट में अपने बच्चों के साथ गुजारा करती थी, ना उसके पास कोई इनकम सोर्स था। तो जब हमने फाइंड आउट किया कि उसका सेक में भी नाम है, तो हमने प्रायोरिटी करके उस लेडी को प्रायोरिटी करके उसको घर दिया, और आज आप देख सकते हैं उसकी जिंदगी में बहुत बड़ा बदलाव आया पीएमएवाई स्कीम के तहत। जरीना बीबी कहंती प्रधानमंत्री नरेंद्र मोदी को पाई तांको मुंडो ऊपर छात मिली परिला, एवे भाग्य तांको ऊपर आउ टिके दया करू, जहां फलरे तांको पिलांको पेट भरिबा पई व्यवस्था होई जीव। ब्युरो रिपोर्ट News18 Odia। फोकस पॉइंट इट्स ओके बा। नमस्कार।